ଜୟ ଜଗନ୍ନାଥ। ମୁଁ ଆଜି ଭିଡ଼ିଓଟି କରୁଛି। ବାସ୍ତବରେ ମୋ ସାଙ୍ଗ କେତେଜଣ, ମୋର ବୟସ ହାରାହାରି 32 ବର୍ଷ। 32 ବର୍ଷ ଭିତରେ ଅନେକ ଲୋକ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଅନେକ ଲୋକଙ୍କ ସହିତ ମିଶିଛି, ଅନେକ ଲୋକଙ୍କ ସହିତ କାମ ବି କରିଛି। ବାସ୍ତବିକରେ ମୋ ସାଙ୍ଗ କେତେ? ମୋ ଫେସବୁକ୍ ଆଇଡ଼ି ଦେଖିଲେ ପାଖାପାଖି 3500 ଉପରେ ଅଛନ୍ତି ଫ୍ରେଣ୍ଡସ୍। ଇନଷ୍ଟାଗ୍ରାମରେ ଦେଖିଲେ 500ରୁ 600 ଅଛନ୍ତି। ବାସ୍ତବର ସାଙ୍ଗ କେହି ନାହାନ୍ତି। ମାନେ ସବୁ ସମୟରେ ପାଖରେ ଯେଉଁଟା ରହିବା, ଇଏ କରିବା, ସିଏ କରିବା, କେହି ନାହାନ୍ତି ସେମିତି। ହଁ, ସେମିତି କିଛି ବି ମୋତେ ସାହାଯ୍ୟ କରନ୍ତି, ତାମାନେ ସେମାନଙ୍କୁ ମୋ ସାଙ୍ଗ କହିବେନି। କିଛି ସାଙ୍ଗରେ ପଢ଼ୁଥିବା ପିଲା ବି ସାହାଯ୍ୟ କରନ୍ତି। ସେମାନେ ମୋ ସାଙ୍ଗରେ କିଛି ସମୟ ମିଶନ୍ତି, କିନ୍ତୁ ସବୁ ସମୟ ନୁହେଁ। ଆଉ ମୁଁ ବି ସମସ୍ତଙ୍କ ସହିତ ବେଶୀ ସମୟ ମିଶିପାରେନି, କାହିଁକି ନା ଆଜିକାଲିକା ଦୁନିଆରେ ମିଶିବା ପାଇଁ ହେଲେ ପ୍ରଥମେ ଟଙ୍କା ଦରକାର। ଟଙ୍କା ନଥିଲେ କେବେ କାହା ସହିତ ମିଶି ବି ହୁଏନି। ଦିନେ ଗୋଟେ ସାଙ୍ଗ ଫୋନ୍ କଲା, କହିଲା ହରି ମୁଁ ଏମିତି ଅସୁବିଧାରେ ଅଛି, ଟଙ୍କା 1000 ଦେ। ସେ କିନ୍ତୁ ମୋ ଅସୁବିଧା ବେଳେ ଦେଇଥିଲା। ମୁଁ ତାକୁ କହିଲି, ଦେଖ ଭାଇ, ସତ କଥା ହେଲା, ମୁଁ ଏବେ ଅସୁବିଧାରେ ପଡ଼ିଛି, ଦୁନିଆ କିସ୍ତି ମିସ୍ତି ଅଛି, ମୁଁ ପଇସା ଦେଇପାରୁନି। ସେଇଦିନଠୁ ସେ ମୋ ସାଙ୍ଗରେ ମିଶିବା ବି କମେଇଦେଲା। ହଉ ଛାଡ଼, ସେ ତ ଗଲା। ଆଉ ଗୋଟେ ପିଲା ବି ମୋ ଅସୁବିଧାରେ 2000 ନା 3000 ସାହାଯ୍ୟ କରିଥିଲା, କିନ୍ତୁ ସେ ଥରେ ମଦ ଖାଇବା ପାଇଁ ପଇସା ମାଗିଲା। ମୁଁ ତାକୁ କହିଲି, ଦେଖ ଭାଇ, ମଦ ଖାଇବା ପାଇଁ ପଇସା ଦେଇପାରିବିନି, ଆଉ ମୋ ପାଖରେ ବି କ୍ୟାସ୍ ନାହିଁ, ଫୋନ୍ ପେ'ରେ ବି ଅଛି ପଇସା। ସେ ସେଇଠୁ କହିଲା, ତୁ ଗୋଟେ କାମ କର, ମୋତେ ଫୋନ୍ ପେ'ରେ ଦେ 200 ଟଙ୍କା। ମୁଁ କହିଲି, ସତରେ କହ, କ'ଣ ଦରକାର? କହିଲା, ମେଡ଼ିସିନ୍ ଆଣିବି। ମୁଁ କହିଲି, ତୁ ଗୋଟେ କାମ କର, ମେଡ଼ିସିନ୍ ପ୍ରେସ୍କ୍ରିପ୍ସନ୍ ଦେ ମୋତେ, 1000, 1200, 2000 ଯାହା ବି ପଡ଼ିବ, ମୁଁ ମେଡ଼ିସିନ୍ ନେଇ ଆସିବି। ମୁଁ ବାକି ଆଣେ, ଯାହା ବି ଆଣେ, ମୁଁ ମେଡ଼ିସିନ୍ ନେଇ ଆସିବି, କିନ୍ତୁ ମୋ ପାଖରେ 200 ଟଙ୍କା ନାହିଁ। କିନ୍ତୁ ସେ 200 ଟଙ୍କା ସେ ମଦ ପିଇଥାନ୍ତା। ମୁଁ ତାକୁ ଦେଇପାରିଲିନି ସେଦିନ। ପ୍ରେସ୍କ୍ରିପ୍ସନ୍ ମାଗିଲି ବି ଦେଲାନି, ନଥିଲା। ଆଉ ସେ ସେଇଦିନଠୁ ବି ଦେଖ, ସାଙ୍ଗ ବି କଟିଗଲା। ତାର ମୋର ଆଉ କେବେ ଦେଖା ନାହିଁ। ଏମିତି ମୋ ଜୀବନରେ ଯେତେ ବି ପିଲା ଯାଇଛନ୍ତି, ଦୂରେଇଛନ୍ତି କିଛି ପଇସା ପାଇଁ। ଆଉ କିଛି ପିଲା ମୋ ଜୀବନରୁ ଦୂରେଇଛନ୍ତି, ମୁଁ ସେମାନଙ୍କୁ ଫୋନ୍ ସମୟ ଦେଇପାରେନି, ସମୟରେ ଉଠେଇ ପାରେନି। ଏମିତି ଗୋଟେ ମଣିଷ ହେଇଛି, ନିଜେ କ'ଣ ଖାଏ, କ'ଣ ପିଏ, ତାହା ବି ମନେ ରଖେନି। ମୋ ଭିଡ଼ିଓ ଶେଷରେ କେବଳ ଏତିକି କହି ରଖୁଛି, ସ୍ୱାର୍ଥ ଥିଲେ ସମସ୍ତେ ନିଜର, ସ୍ୱାର୍ଥ ନଥିଲେ କେହି ନୁହେଁ। ମିଶି ପାରୁଥିଲେ, ଯାଇପାରୁଥିଲେ, ଆସିପାରୁଥିଲେ,
କଥା ମାନୁଥିଲେ ସମସ୍ତେ ନିଜର। ଯେଉଁଠି ସବୁ କିଛି ଆଶା ସରିଯାଏ ସେଠି କେହି ନୁହଁ କାହାର। ମୋ କଥା ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ଏମିତି ହିଁ ସାଙ୍ଗମାନେ ନାହାନ୍ତି। ମୋ ଜୀବନକୁ ମୁଁ ଅବିକା ସମୟରେ ଏକା ଏକା ହିଁ ବିତଉଛି। ଦେଖୁଛି ଆଗକୁ କ'ଣ ହେବ, ଯାହା ବି ହେବ ପୁଣି କାଲି ରାତିରେ ଏତିକି ବେଳେ ଭିଡ଼ିଓ କରିବି। ବର୍ତ୍ତମାନ ସମୟ କେତେ ହେଇଛି? 11:59 ପାଖାପାଖି 12ଟା ହେଇଗଲାଣି। ମାନେ ସମୟ ବି ତାରିଖର ବି ପରିବର୍ତ୍ତନ ହେଇଯିବ 1 ମିନିଟ୍ ପରେ। ମୁଁ ବି ଶୋଇନି ଏପର୍ଯ୍ୟନ୍ତ। ମୁଁ ବସିଛି ଆପଣମାନଙ୍କ ସହିତ କଥା ହେଉଛି, ଭିଡ଼ିଓ ବି କରୁଛି। ଏ ଭିଡ଼ିଓ ମୁଁ ଆଜି ଫେସବୁକ୍ରେ ଅପଲୋଡ଼ କରିବି, କାଲି ଦିନ ସକାଳ 9ଟାରେ ଭାଇରାଲ୍ ହେବ। ଏ ଭିଡ଼ିଓ ଦେଖି କ'ଣ କରିବେ? ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଟିକେ ଦେବେ, ଲାଇକ୍ ଟିକେ ଦେବେ। ଆଉ କ'ଣ କରିବେ? ରହୁଛି। ଜୟ ଜଗନ୍ନାଥ। ପୁଣି ଆସନ୍ତା କାଲି ଦେଖା ହେବ।